କ'ଣ ଆପଣଙ୍କର SSC GD form reject ହେବାର ଡାଉଟ୍ ଅଛି? ଯଦି ଡାଉଟ୍ ଅଛି, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ ଏବଂ କ'ଣ ପାଇଁ ଆପଣଙ୍କର ଫର୍ମ ରିଜେକ୍ଟ ହେବ ଏବଂ କେମିତି ହେବ, ତ ଆପଣମାନେ କ'ଣ ଭୁଲ କରିଛନ୍ତି, ସବୁ ଭିଡ଼ିଓରେ ଡିଟେଲ୍ସରେ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ତ ଜାଣିଛେ SSC GD ବାହାରିଛି ଏବଂ ସେଥିରେ ପିଲା ଆପ୍ଲାଏ କରୁଛନ୍ତି। ତ ଆପଣମାନେ ବି ଆପ୍ଲାଏ କରିଥିବେ। ଯେଉଁମାନେ ଭୁଲ କରିଛନ୍ତି ଆପ୍ଲାଏରେ, ତ ମୁଁ ସେମାନେ କ'ଣ ଭୁଲ କରିଛନ୍ତି, ଆପଣଙ୍କ ସହିତ ମୁଁ ବର୍ତ୍ତମାନ ଏବେ କହିବାକୁ ଯାଉଛି ଯେ ଆପଣମାନେ ଯେତେବେଳେ ବି ଫର୍ମ ପକାଇଛନ୍ତି, ତ ସେତେବେଳେ କ'ଣ କରିଛନ୍ତି ନା, ଆପଣ ଯେତେବେଳେ ଫଟୋ ଅପଲୋଡ଼ କରିଛନ୍ତି ସେ SSC ଜିଡିରେ ଫର୍ମ ପକାଇଲା ବେଳେ, ତ ସେଥିରେ ଆପଣ ଡେଟ୍ ମେନସନ୍ କରିନାହାନ୍ତି ଯେ ଆପଣ କେତେ ତାରିଖରେ ଫଟୋ ଉଠାଇଥିଲେ। ତ ଆପଣମାନେ ଫଟୋ ଡେଟ୍ ମେନସନ୍ ନ କଲେ ସେ SSC GD notice କରିଛି ଯେ ଆପଣମାନେ ଯଦି ଫଟୋରେ ଡେଟ୍ ମେନସନ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କର SSC GD form reject ହେଇଯିବ। ତା ଗୋଟେ ସେକେଣ୍ଡରେ ହେଉଛି ଯେ ଆପଣମାନେ ଯେତେବେଳେ ଫର୍ମ ଅପଲୋଡ଼ କରୁଛନ୍ତି, ତ ଆପଣମାନେ ଟିକେ କେୟାରଫୁଲିରେ ଅପଲୋଡ଼ କରନ୍ତୁ କିମ୍ବା ଯେମିତିକି ବର୍ତ୍ତମାନ ଆପଣଙ୍କର ବାପାଙ୍କ ନାଁ କିମ୍ବା ମାଆଙ୍କ ନାଁ କିମ୍ବା ଆପଣଙ୍କ ନାଁ ଯେମିତି କିଛି ମିଷ୍ଟେକ୍ ନ ହୁଏ କିମ୍ବା କିଛି ଭୁଲ ନ ହୁଏ। ତ ଆପଣମାନେ ସଦାବେଳେ କେୟାରଫୁଲି ଫର୍ମ ଯେତେବେଳେ ଆପ୍ଲାଏ କରୁଛନ୍ତି, ସଦାବେଳେ କେୟାରଫୁଲି ଆପ୍ଲାଏ କରନ୍ତୁ, କାହିଁକିନା ଏଇଟା ହେଉଛି ଜୀବନ, କ୍ୟାରିୟର କଥା। ତ ଆପଣମାନେ ସଦାବେଳେ ବି କେୟାରଫୁଲରେ ଚଳନ୍ତୁ। ଆପଣମାନେ ଜାଣିଲେ କ'ଣ ପାଇଁ ଆପଣଙ୍କର SSC GD form reject ହେବ ଏବଂ କ'ଣ ପାଇଁ ହେବ ନାହିଁ। ତ ଆପଣମାନେ ସବୁ କିଛି ଜାଣିଲେ ଏଇ ଭିଡ଼ିଓରେ। ମାତ୍ର 2 ମିନିଟ୍ର ଏଇ ଭିଡ଼ିଓ, ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ମୁଁ ଆପଣଙ୍କୁ କହିଦେଲି 2 ମିନିଟ୍ରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଏତିକି ଟିକେ ବି ଭଲ ଲାଗିଥାଏ, ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦେଇଥିବା ବେଲ୍ ଆଇକନ୍ଟିକୁ ଦବାଇବାର ଜମାରୁ ହେଲେ ଭୁଲନ୍ତୁ।